ଡ୍ରିଙ୍କିଙ୍ଗ୍ ଆଉ ସ୍ମୋକିଂର ଆଦତ ଆମ ଭିତରକୁ ଆସିକିପରି ପ୍ରାୟତଃ ଆମର ସାଙ୍ଗସାଥି ହୋଇପାରେ ସେମାନେ ଆମକୁ ଗୋଟେ ଥର ଗୋଟେ ଛୋଟ ଟ୍ରାଏଲ କରିବା ପାଇଁ ଫୋର୍ସ କରନ୍ତି କିମ୍ବା ଆମ ମନ ସାଙ୍ଗମାନଙ୍କୁ ଦେଖି ଗୋଟେ ଛୋଟ ଟ୍ରାଏ କରିବା ପାଇଁ ଆମକୁ ଭିତରୁ ଫୋର୍ସ କରେ କିନ୍ତୁ କୁହ ଯିଏ ତୁମକୁ ନିଶାବୃତ୍ତିର ଗୋଟିଏ ଛୋଟ ଟ୍ରାଏ କରିବା ପାଇଁ ଫୋର୍ସ କରୁଛି କ'ଣ ସେ ତୁମର ପ୍ରକୃତ ବନ୍ଧୁ କେବେ ନୁହେଁ সে কেবল তুমি তুমার অধপত না আডক পাদ বডাইবার দেখছি আপনি ভাবু আমি চাইলে এই অভ্যাস কু ছ পাহ কেবল এক ছোট ট্রায়ে কিন্তু সেপর হুয়ে কিন্তু এবে যদি মাত্র গোটিয়ে কিংবা দুইটি বর্ষ হব তুমি সিগারেট টানুছ মদ পিউছ তো কিছু ডে হয়ে তুমি তাকে চুটকি ছাড়িপার থ তার কুপ্রভাবক মনে পকাও নিজক নিজে ঘৃণা আসব সেই জিনিস প্রতীতি ফলো কর কিছুদিন পরে অনুভব হব যে সেপর য্রিঙ্কিং বা স্মোকিং করথি তা পাখে তুমি নিজে রয়েপার না আজিকাল ইয়ং জেনেসন হুকা পাটি গোটে ট্রেন হয়ে যাই কিন্তু সতরে নিজকুচার এপরি এক নেগেটিভ অভ্যাস কাহক স্মার্টনেস ঠিক কি না আহলে সে কি ডিপ্রেশন। बा एही ऑप्शन द्वारा से माने रिलैक्स यही जिवे किंतु मने मन एही अभ्यास कंटिन्यू भाबे 5 10 वर्ष परे तुम को आहुरी बढाइबो फ्रस्ट्रेशन को आहुरी बढाइब केही टेनसन कमि नै कन्फिडेन्स लेभल सबैबे तार बेसी रहे जे कहे मु चाहिँ सिगरेट परिबी मु चाहिँ मद नेउ नै মনে রখ যে কুহে মু অভ্যাস কু ছাড়া কিন্তু পারু না তার কনফিডেন্স লেভেল সবুলে কমে কেবে বড়ে না কিন্তু দ্বিতীয় ব্যক্তির রে কিছু ভুল না কারণ যদি আমি সাইন্টিফিকা টিকে দেখা তো জাঁপার যে এখানে এমিটি কিছু জিনিস মিশিছি যা আমার শরীর ও মনকু তার বসীভূত করে রক্ষে আবার ক্ষতি সাধন করে চালি থাকে ଆମେ ସେ ଜିନିଷକୁ ବିଷ ବୋଲି ଜାଣି ମଧ୍ୟ ପିଇବାକୁ ବାଧ୍ୟ ହୋଇଯାଉ ତୁମେ ଜାଣିଛ ଯେ ହଠାତ୍ ସିଗରେଟ ଟାଣିବା ଛାଡ଼ିଦିଏ ସେ ଡିପ୍ରେସନ୍କୁ ମଧ୍ୟ ଯାଇପାରେ ଆଉ ବାକି ସବୁ କ୍ଷତି ବିଷୟରେ ଆଲୋଚନା କଲେ ତାହା ସରିବ ନାହିଁ ପୁଅ ଝିଅ ପ୍ରତ୍ୟେକ ଆଜି ଅନ୍ଧ ଭାବେ ଏହି ଖରାପ ଅଭ୍ୟାସର ଶିକାର ହୋଇ ଚାଲିଛନ୍ତି କେବେ କେବେ ଲୋକେ ରାତି ଅନିଦ୍ରାରେ ହିଁ କାମ କରିବା ସମୟରେ ସିଗରେଟ୍ ଟାଣନ୍ତି ଭାବନ୍ତି ଏହାଦ୍ୱାରା ଷ୍ଟେମିନା ଆସିବ କିନ୍ତୁ ମନେ ରଖ କାମ କରିବାର ଜୁନୁନ୍ ମଧ୍ୟ ଆଖିର ନିଦକୁ ଉଡ଼ାଇବାକୁ ଯଥେଷ୍ଟ ସିଗରେଟ୍ର ନିକୋଟିନ୍ ଏକ କ୍ଷତିକାରକ କେମିକାଲ ତାହା ଆମର ଷ୍ଟେମିନାକୁ ବଢ଼ାଇବ ନା କମାଇବ ଏହି ସାଧାରଣ ଜ୍ଞାନକୁ ଆମେ ହରାଇ ବସୁ ବାସ୍ତବରେ ଆଜିର ଯୁବପିଢ଼ିକୁ ମୋର ଏତିକି ଅନୁରୋଧ ଏବେ ମଧ୍ୟ ଡେରି ହୋଇନାହିଁ ସ୍ମୋକିଂ ଡ୍ରିଙ୍କିଙ୍ଗ୍ ପରି ଖରାପ ଅଭ୍ୟାସରୁ ନିଜକୁ ଦୂରେଇ ରଖ ନିଜର ଶରୀର ଓ ମନର ଯତ୍ନ ନିଅ କାରଣ ତାହା ତୁମକୁ କ୍ଷଣିକ ସୁଖ ଦେଇ ଚିରଦିନ ଦୁଃଖକୁ ରାସ୍ତା ଖୋଲିଦେବା ପାଇଁ ଏକ ଉପାୟ ମାତ୍ର ଏହାକୁ ଯେତେ ଶୀଘ୍ର ବୁଝିପାରିବ ତୁମ ଜୀବନର ଯାତ୍ରା ସେତେ ସହଜ ଓ ମଧୁମେହ ହୋଇପାରିବ ଏହି ଭିଡ଼ିଓରେ କୁହାଯାଇଥିବା କଥା ସହ ଯଦି ତୁମେ ସହମତ ଅଛ ତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର ଯଦି ଏହା ତୁମ ମନକୁ ଛୁଇଁ ପାରିଛି ତାହେଲେ ଏହାକୁ ଅଧିକରୁ ଅଧିକ ସେୟାର କର ହୋଇପାରେ ଆପଣଙ୍କର ଗୋଟିଏ ସେୟାର କାହାର ଚିନ୍ତାଧାରାକୁ ପରିବର୍ତ୍ତିତ କରିପାରେ କେହି ଜଣେ ଏହି ଅଭ୍ୟାସରୁ ନିଜକୁ ମୁକ୍ତ କରିପାରେ ଆଜି ପାଇଁ ଏତିକି ମୁଁ ଆସିବି ପୁଣି ଏହିପରି ମୋଟିଭେସନାଲ୍ ଭିଡ଼ିଓ ସହ ଯାହା ଆପଣଙ୍କ ଜୀବନରେ ଭରିଦେବ ସକାରାତ୍ମକ ଉର୍ଜା ଧନ୍ୟବାଦ